ଚୀନର ସାଂଘାଇ ସହରରେ କୋଭିଡ୍‌ର ଭୟାବହ ସ୍ଥିତି। ଭାଇରସ୍ ନୁହେଁ, ଲକ୍‌ଡାଉନକୁ ଡର। ସଂକ୍ରମଣ ରୋକିବାକୁ କରାଯାଉଛି ଗୃହବନ୍ଦୀ। ଖାଦ୍ୟ ପାଇଁ ହାହାକାର। କରୋନା ଭାଇରସ୍ର ଉତ୍ପତ୍ତିସ୍ଥଳ କୁହାଯାଉଥିବା ଚୀନକୁ ପୁଣି ସଂକ୍ରମଣ ଫେରିଛି। ସାରା ବିଶ୍ୱକୁ ଅକଳରେ ପକାଇଥିବା ଚୀନର କିଛି ସହର ଏବେ କରୋନା କାରଣରୁ ନିଜେ ଭୟଙ୍କର ସ୍ଥିତିରେ ରହିଛି। ଚୀନର ପ୍ରମୁଖ ସହର ସାଂଘାଇର ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଖରାପ। ଏଥିପାଇଁ ସେଠାରେ ମାସେ ହେବ କଟକଣା ଜାରି ରହିଛି। କଟକଣା ଯୋଗୁଁ ସେଠାରେ ବହୁ ସଂଖ୍ୟାରେ ଲୋକ ଗୃହବନ୍ଦୀ ହୋଇ ରହିଛନ୍ତି। ଲୋକଙ୍କ ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଘୋର ସଙ୍କଟ ରହିଛି। ଚୀନ ନାଗରିକ ଖାଦ୍ୟ ଅଭାବର ଶିକାର ହେଉଥିବା ଜଣାପଡ଼ିଛି। ସ୍ଥିତି ଏଭଳି ହେଲାଣି ଯେ ଲୋକେ ଭାଇରସ୍କୁ ନୁହେଁ ବରଂ ଲକ୍‌ଡାଉନକୁ ଡରିଲେଣି। ଆନ୍ତର୍ଜାତିକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଚୀନର ସାଂଘାଇ ସହରରେ ପ୍ରତିଦିନ ବହୁ ସଂଖ୍ୟାରେ କରୋନା ମାମଲା ଆସୁଛି। ତେଣୁ ସେଠାରେ କରୋନା ଲକ୍‌ଡାଉନକୁ ଖୁବ୍ କଡ଼ାକଡ଼ି କରିଦିଆଯାଇଛି। ଗତ ଏକ ମାସ ଧରି ସେଠାରେ ସେହିପରି ସ୍ଥିତି ଲାଗି ରହିଛି। ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସାଂଘାଇର ବିକାଇ ଅଞ୍ଚଳରେ ପ୍ରାୟ ହଜାରେ ଲୋକଙ୍କୁ ଜବରଦସ୍ତି କ୍ୱାରେଣ୍ଟାଇନ୍‌ରେ ରଖାଯାଇଛି। ଏଥିଯୋଗୁଁ ସେଠାରେ ରହୁଥିବା ଲୋକମାନଙ୍କର ଖାଇବା ପିଇବା ସାମଗ୍ରୀ ସହିତ ଅନ୍ୟ ସାମଗ୍ରୀର ଅଭାବ ଦେଖାଦେଲାଣି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ମଧ୍ୟ ପର୍ଯ୍ୟାପ୍ତ ହେଉନାହିଁ। ଅନ୍ୟପକ୍ଷରେ ଚୀନର ବେଜିଂ ସହରରେ ମଧ୍ୟ କରୋନାକୁ ରୋକିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। 2.5 କୋଟି ଜନସଂଖ୍ୟା ବିଶିଷ୍ଟ ବେଜିଂ ସହରରେ କରୋନାକୁ ରୋକିବା ପାଇଁ ପ୍ରଶାସନ ନିରନ୍ତର ଉଦ୍ୟମ କରୁଛି। ସହରର ଅନେକ ଅଞ୍ଚଳରେ କମ୍ୟୁନିଷ୍ଟ ଅଫିସରମାନେ ଲୋକମାନଙ୍କୁ ନିଜର ଘର ମଧ୍ୟରେ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆନ୍ତର୍ଜାତିକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ବେଜିଂ, ସାଂଘାଇ ସମେତ ଚୀନର ଅନ୍ୟ 10-12ଟି ବଡ଼ ସହରରେ କଠୋର କରୋନା କଟକଣା ପାଇଁ ଲୋକମାନଙ୍କର ମାନସିକ ସ୍ଥିତି ଉପରେ ମଧ୍ୟ ଅତ୍ୟନ୍ତ ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳିଛି। ଲୋକମାନଙ୍କୁ ଘର ଭିତରୁ ବାହାରକୁ ଯିବାକୁ ଅନୁମତି ଦିଆଯାଉନାହିଁ। ସାଂଘାଇ ସହର ମଧ୍ୟକୁ ଆସିବାକୁ ନେଇ ମଧ୍ୟ ପ୍ରବଳ କଟକଣା ରହିଛି। ଏଭଳି ସ୍ଥିତିରେ ସହରରେ ଖାଦ୍ୟ ପଦାର୍ଥ ଓ ଅନ୍ୟ ଅତ୍ୟାବଶ୍ୟକୀୟ ଜିନିଷର ଅଭାବ ଦେଖାଦେଲାଣି। ତେବେ କୋଭିଡ୍‌ର ଅନ୍ତ କେବେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ପତା ଲଗାଇପାରିନାହାନ୍ତି। ବନ୍ଦନା ରାୟଙ୍କ ଇନ୍‌ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।